ଅବିନାଶ ଜେନା, ମୋ ଘର ଦୁବକଣ। ଥାନାରେ ଆଗରୁ ଗୋଟେ କେସ୍ ଦିଆହେଇଥିଲା ଜୟପ୍ରକାଶ ନାୟକ ସହିତ। ସିଏ ଧମକ ଦେଇଛି ଯେ ହତ୍ୟା କରିବା ପାଇଁ। ସେଥିପାଇଁ ଏଫ୍ ସି ଅଫିସ୍ ଆସିଥିଲି ନ୍ୟାୟ ମିଳିବା ପାଇଁ। ହତ୍ୟା ଧମକ ଦିଏ, ତା ନାଁରେ ଗୋଟେ ଆଗରୁ ଗୋଟେ କେସ୍ ହେଇଥିଲା। ସେ କେସ୍ର ଶୁଣାଣି ପାଇକି ସେ କହିଲା, ତୁ କ'ଣ ପାଇଁ ମୋ ନାଁରେ କେସ୍ ଦେଇଛୁ? ତୋତେ ମୁଁ ହତ୍ୟା କରିବି, ଗାଡ଼ି ଚଢ଼େଇକି ମାରିଦେବି। କିଛି ଥାନାବାଲା କିଛି ଆକ୍ସନ୍ ନେଲେନି ମଙ୍ଗଳପୁର ଥାନା। ଥାନାବାଲା କ'ଣ କହିଲେ? ଥାନାବାଲା କହିଲେ, ଦେଖିବା, ବୁଝିବା। ଆପଣ ଆଜି ଆସିଛନ୍ତି ଏସ୍ ପି ଅଫିସ୍ ଦେଖା କଲେ? ସାର୍ କହିଲେ ଯେ ହଁ, ଏଟା ନ୍ୟାୟ ମିଳିବ। ଯଦି ଆଗାମୀ ଦିନ ନ୍ୟାୟ ନ ମିଳେ, ଆପଣ କ'ଣ କରିବେ? ଆଗାମୀ ଦିନ ନ୍ୟାୟ ମିଳିଲେ ତା ଉପରକୁ ଆହୁରି ଯିବାକୁ ଚେଷ୍ଟା କରିବି ଆଉ। ପରିଚୟଟା ଦିଅନ୍ତୁ। ସହଦେବ ଜେନା, ମୂଳ ନିବାସୀ ୟୁନାଇଟେଡ୍ ଫ୍ରଣ୍ଟର ମୁଁ ଜିଲ୍ଲା ପ୍ରେସିଡେଣ୍ଟ ଅଛି ଯାଜପୁର ଜିଲ୍ଲା। କ'ଣ କହିବେ, ଆଜି ଯେଉଁ ଏସ୍ ପି ଅଫିସ୍ ଆସିଥିଲେ, କ'ଣ? ଏ ଦଳିତଙ୍କ ଉପରେ ସବୁଦିନ, ପ୍ରତ୍ୟେକ ଦିନ ନିର୍ଯାତନା ହେଇ ଚାଲିଛି। ପୋଲିସ ପ୍ରଶାସନ ଅଛନ୍ତି, ପୋଲିସ ପ୍ରଶାସନ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଇଏ ଯେଉଁ ମା ଆସିଛନ୍ତି ଆଜି, ଅନୁପା ମା, ତେଣୁ କରିକି ସେ ତାଙ୍କର ବାରମ୍ବାର ସେ ତାଙ୍କୁ ଅତ୍ୟାଚାର କରୁଛନ୍ତି, ତାଙ୍କ ଘରେ ପଶି ମାରୁଛନ୍ତି। ତାପରେ ସେ ବର୍ତ୍ତମାନ ଗୋଟେ କେସ୍ କାଲି ରିସେଣ୍ଟ ଦେଇଛନ୍ତି। ତାପରେ ଆଜି ତାଙ୍କୁ ଧମକାଉଛନ୍ତି ଯେ ତୁମକୁ ମାରିଦେବୁ, ତୁମେ କାହିଁକି ମୋ ନାଁରେ କେସ୍ ଦେଲ? ଇଏ ତ ଦଳିତ ସମାଜ କ'ଣ ରହିବେନି କି? ଏଇଭଳି ଘଟଣା ହେଉଛି। ତେଣୁକରି ଏସ୍ ପି ଅଫିସ୍ ଆଜି ଆମେ ଆସିଥିଲୁ ସଂଗଠନ ତରଫରୁ। ଆମେ ସାର୍କୁ କହିଲୁ, ଏସ୍ ପି ସାର୍କୁ, ଯେ ଏ କଥା ଯଦି ଆପଣ କିଛି ନ ବୁଝିବେ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତା ଓହ୍ଲେଇବୁ। ଆମେ ଏ ବିଷୟରେ କହିବାର ଅଛି କ'ଣ? ବର୍ତ୍ତମାନ ସରକାର ପା ସେଇଭଳି କରିଛନ୍ତି। ସରକାର ବର୍ତ୍ତମାନ ପୋଲିସକି ପାୱାର ଦେଇଛନ୍ତି, ଦଳିତ ଲୋକକୁ ମାରିଦିଅ ଟୋଟାଲି। ଲୋକ ହେଇକି ତ ଦଳିତକୁ ମାରୁଛନ୍ତି। ପୋଲିସ ପ୍ରଶାସନକୁ ଏମିତି ପ୍ରୋଟେକ୍ଟ ଦେଇଛନ୍ତି ଆଉ ଦଳିତ ଲୋକଙ୍କୁ ଟୋଟାଲ ଜୀବନରୁ ହତ୍ୟା କରିଦିଅ, କିଛି କଥା ବୁଝନ୍ତୁ ନାହିଁ। ଏଇଭଳି ବ୍ୟବସ୍ଥା ଏଇ ସମାଜରେ, ଏ ଗଣତନ୍ତ୍ର ରାଷ୍ଟ୍ରରେ କରିଛନ୍ତି, ଏଇ ଯେଉଁ ବିଜେପି ସରକାର କରୁଛି। ମୁଁ ମାନସ ମଲ୍ଲିକ, ୟୁନାଇଟେଡ୍ ଫ୍ରଣ୍ଟର ସମ୍ପାଦକ। ଆଉ ଆମର ବିଞ୍ଝାରପୁର ଗୋଟେ କଲ୍ ଆଇଲା, ଫୋନ୍ କଲ୍। ଭାଇମାନେ, ମୋ ଦଳିତ ଭାଇମାନେ ଫୋନ୍ କରିବାରୁ, ବିଞ୍ଝାରପୁର ମଙ୍ଗଳପୁର ଥାନା ଅନ୍ତର୍ଗତରୁ ଗୋଟେ ଫୋନ୍ ଆସିବାରୁ ଆମେମାନେ ପଚାରି ବୁଝିଲୁ ତ କ'ଣ ହେଇଛି। ନା ଭାଇ, ଜୟପ୍ରକାଶ ଜୟପ୍ରକାଶ ନାୟକ ଆମକୁ ଧମକ ଦେଉଛନ୍ତି ମାରିବା ପାଇଁ। ମୁଁ କହିଲି, କ'ଣ ହେଇଛି? ନା, ମୁଁ ଏମିତି ଏମିତି ଆମର କିଛି ଇଏ କାମ କରିବାରୁ, ଆମେ ତା ନାଁରେ କେସ୍ ଦେବାରୁ ସେ ଆମ ପରିବାର ଯେଉଁଠି ଦେଖିବେ ଗାଡ଼ି ଚଢ଼େଇକି ମାରିଦେବେ, ତମ ପରିବାର ଯେଉଁ ଲୋକ। ଇଏ ସଂଗଠନ ଜଣାଇବାରୁ ସଂଗଠନ ଆ ଭିତରେ ଏଇଟା ଆକ୍ସନ୍ ନେବ। ସଂଗଠନ ଜଣାଇବା, ଆଜି ଏସ୍ ପି ଅଫିସିକି ଆମେ ଆସିଛୁ। ମୁଁ କହିଲି, ଶୁଣ, ଏସ୍ ପି ଆଗେ ଜଣାନ୍ତୁ।